ଷାଠିଏ ଟଙ୍କାକୁ ଛୁଇଁଲା ଆଳୁ ଦର। ରାଜ୍ୟର ବିଭିନ୍ନ ବଡ଼ ବଡ଼ ହାଟରେ ଗତ 2 ଦିନ ତଳେ ଆଳୁ କିଲୋ ପିଛା 35ରୁ 40 ଟଙ୍କାରେ ବିକ୍ରି ହେଉଥିଲା। ହଠାତ୍ ଦର ବଢ଼ି କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଛି। ଗୋଟିଏ ଦିନରେ 20ରୁ 25 ଟଙ୍କା ବୃଦ୍ଧି ପାଇଛି ଦର। ଏମିତିକି ଆଗକୁ ଆହୁରି ଦର ବଢ଼ିବ ବୋଲି ଖୁଚୁରା ବ୍ୟବସାୟୀମାନେ କହୁଛନ୍ତି। କାରଣ ଗୋଦାମରେ ଏବେ ପର୍ଯ୍ୟାପ୍ତ ପରିମାଣର ଆଳୁ ଗଚ୍ଛିତ ନାହିଁ। ଯେତିକି ଅଛି ତାହା ଚଢ଼ା ଦରରେ ବିକ୍ରି ହେଉଛି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସିପାରୁନି। ଯେଉଁ 4-5ଟି ଗାଡ଼ି ଆସୁଛି ମୋଟା ଅଙ୍କର ଲାଞ୍ଚ ଦେଇ ଆଣିବାକୁ ପଡ଼ୁଛି। ଏହା ପ୍ରତ୍ୟକ୍ଷ ଭାବେ ପାଇକାରୀ ଓ ଖୁଚୁରା ବେପାରୀକୁ ପ୍ରଭାବିତ କରୁଛି। ସେହିଭଳି ଉତ୍ତରପ୍ରଦେଶ ଆଳୁକୁ ଖାଉଟିମାନେ ନାପସନ୍ଦ କରୁଛନ୍ତି। ଫଳରେ ବଡ଼ ବଡ଼ ବ୍ୟବସାୟୀ ଉତ୍ତରପ୍ରଦେଶରୁ ଆଳୁ ମଗାଇଲେ ବି ଖୁଚୁରା ବେପାରୀ ନେଉନାହାନ୍ତି। ତେଣୁ ଗୋଦାମରେ ପଡ଼ି ନଷ୍ଟ ହେଉଛି। ଫଳରେ ବ୍ୟବସାୟୀ କ୍ଷତି ସହୁଛନ୍ତି। ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ଛାଡ଼ୁନଥିବା ବେଳେ ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ କହିଲେ। ହେଲେ ପଶ୍ଚିମବଙ୍ଗରୁ ମାତ୍ର 12 ଘଣ୍ଟାରେ ଆଳୁ ଆସି ପହଞ୍ଚି ଯାଉଥିବା ବେଳେ ଉତ୍ତରପ୍ରଦେଶରୁ ଆସିବାକୁ 5 ଦିନ ସମୟ ଲାଗୁଛି। ପୁଣି ରାସ୍ତାରେ ବିଭିନ୍ନ ସମସ୍ୟା ବା କାରଣରୁ ବିଳମ୍ବ ବି ହେଉଛି। ତେଣୁ ଆବଶ୍ୟକ ମୁତାବକ ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆସିପାରୁନି ବୋଲି ବ୍ୟବସାୟୀ ଅଭିଯୋଗ କରିଛନ୍ତି। ଗାଡ଼ି ନ ଆସିବାର ସିଧା ପ୍ରଭାବ ବଜାର ଉପରେ ପଡ଼ୁଛି।